ବ୍ରହ୍ମଗିରି ଅଞ୍ଚଳର ଝିଅ ମିଲି ମହାପାତ୍ର, ଏଇଟା ତାଙ୍କର ଗୋଟିଏ କା ପକିଆ ନାଁ। ନ୍ୟାୟିକ କଟକଣା ଯୋଗୁଁ ତାଙ୍କ ଅସଲ ନାଁଟି ଏଠାରେ ପ୍ରକାଶ କରିବା ସମୀଚୀନ ନୁହେଁ, କିନ୍ତୁ ତାଙ୍କ ସହ ଘଟିଥିବା ଅଘଟଣ ବାବଦରେ ଜଣାଇବା ଜରୁରୀ। ଅନ୍ତତଃ ଏ ଘଟଣା ସମ୍ପର୍କରେ ଜାଣିଲେ ଆଗକୁ କୌଣସି ଝିଅ ଭୁଲ କରିବା ଆଗରୁ ପାଞ୍ଚ ଥର ଭାବିବ। ମିଲି ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଘରୋଇ ଡାକ୍ତରଖାନାରେ ଚାକିରି କରନ୍ତି। ଡାକ୍ତରଖାନାର ମାଲିକ ତାଙ୍କୁ ଚାକିରି ଦେଇଥିଲେ। ମିଲି ଦେଖିବାକୁ ସୁନ୍ଦର ଆଉ ପାଠୋଇ ବି, ଏଇ ଗୁଣ ମାଲିକଙ୍କୁ ଭଲ ଲାଗିଲା ବୋଲି ଝିଅଟି ହସ୍ପିଟାଲ ଦିଦି ଭାବେ ଚାକିରି ପାଇଲା। ହେଲେ ଚାକିରି କରିବା ଦିନରୁ ମାଲିକଙ୍କ ପୁଅ ତାଙ୍କ ପଛରେ ଅସମ୍ଭାଳ ଭାବେ ପଡ଼ିଗଲା। ଚିକ୍କଣ କଥା କହି ଏମିତି ଫସାଇଲା ଯେ ମିଲି ଦିଦି ପ୍ରେମରେ ଘାଇଲା ହେଲେ। ରାଜଧାନୀରେ ରହୁଥିବାରୁ ବାପା ମାଙ୍କ ଅଙ୍କୁଶ ନଥିଲା, ପ୍ରେମ ବନ୍ଧ ବାଡ଼ ଭାଙ୍ଗିଲା। ଓୟରୁମ୍, ପାର୍କ ଆଉ ଏକାନ୍ତବାସରେ ଦିନ କଟିଲା। ଏତେ ସବୁ କରିବା ମିଲି ଜିଦ୍ ଧରିଲା, ପ୍ରେମିକଙ୍କୁ ବାହା ହେବି। ବାପା ଚାକିରି ଦେଇଥିଲେ, ପୁଅ ରୋମାନ୍ସ କଲା, ଆଉ ଏବେ ବାହା ହେଇ ମୋତେ ଘରକୁ ନେଉ। କିନ୍ତୁ ବାପା ପୁଅ ହଳକ ଏ ପ୍ରସ୍ତାବରେ ଆଦୌ ରାଜି ନୁହନ୍ତି। ଏମିତିକି ମିଲିଙ୍କୁ ମାରି ଗଛରେ ଟାଙ୍ଗି ଦେବାକୁ ଧମକ ମଧ୍ୟ ଦିଆଯାଉଛି। ନିକଟରେ ବିଡିଏ କଲୋନିର ଏକ ଘରୁ ମଧ୍ୟ ମିଲିଙ୍କୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରିଥିଲା ଚନ୍ଦ୍ରଶେଖରପୁର ପୁଲିସ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ କମିଶନରେଟ୍ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।